ଦର୍ଶକ ବନ୍ଧୁ ଆପଣ ଦେଖୁଛନ୍ତି ବର୍ତ୍ତମାନ ନୂଆଗଡ଼ ବ୍ଲକରେ ଅଛୁ। ବର୍ତ୍ତମାନ କାଉଣ୍ଟିଂ ଚାଲିଥିଲା ତ ଗୋଟେ ପରେ ଗୋଟେ ବାଜିଲେ ନୂଆଗଡ଼ ଅଧୀନରେ ଯେଉଁ ପଞ୍ଚାୟତ ଅଛି ସେମାନେ ଯାହାକୁ ସମର୍ଥନ କରୁଥିଲେ ସେମାନେ ସରପଞ୍ଚ ଗୋଟେ ପରେ ଗୋଟେ ସରପଞ୍ଚ ପାର୍ଟି ଜିତିକି ଚାଲିଛନ୍ତି। ତ ଏ ମହଲ ଜିତିବାର ଖୁସିର ମହଲ ମଧ୍ୟରେ ଆମମାନଙ୍କ ମଧ୍ୟରେ ପବ୍ଲିକ ଅଛନ୍ତି। ଆସନ୍ତୁ ତାଙ୍କ ସହିତ ଆମେ ତ ତାଙ୍କ ସହିତ ଆମେ ଆଲୋଚନା କରିବା। ସାର୍ ବର୍ତ୍ତମାନ ସରପଞ୍ଚ ପାର୍ଟି ଗୋଟେ ପରେ ଗୋଟେ ନୂଆଗଡ଼ ବ୍ଲକରେ ବର୍ତ୍ତମାନ ଜିତି ଚାଲିଛନ୍ତି ଯାହାକୁ ଏଇ ପଞ୍ଚାୟତ ଅଧୀନରେ ଯେଉଁ ଲୋକମାନେ ଅଛନ୍ତି ତାଙ୍କୁ ସାପୋର୍ଟ କରୁଛନ୍ତି। ତ ଅଧିକାଂଶ ଲୋକମାନେ ପାର୍ଟିକୁଲାର ଗୋଟେ ପାର୍ଟି ହିଁ ବାଜିବାଦ କରୁଛି ତ ୟା ବିଷୟରେ ଆପଣ କ'ଣ କହିବେ? ନୂଆଗଡ଼ ପଞ୍ଚାୟତର ଗୋଟେ କଥା କହିବୁ ଯେ ଦୀର୍ଘ 50 ବର୍ଷ ପରେ ନୂଆଗଡ଼ ପଞ୍ଚାୟତରେ ନୂଆଗଡ଼ ପଞ୍ଚାୟତର ସବୁ ଦଳର ପୁରୁଖା ନେତାମାନେ ଗୋଟେ ସାଇଡ଼୍ ହେଇଥିଲେ, ମାତ୍ର ଯୁବପିଢ଼ି ଗୋଟେ ସାଇଡ୍ ହେଇକି ଗୋଟେ ନିରୀହ ଝିଅ ନିଜର ତାକତ ଦେଖାଇଦେଲେ ମାଛ ଚିହ୍ନର ବିଜୟ ପାଇଁ ଏବଂ ଗର୍ବ ସହ କରୁଛୁ ନୂଆଗଡ଼ ଜିପିର ସମସ୍ତ ପୁରୁଖା ନେତାମାନଙ୍କୁ ଆମେ ପରାସ୍ତ କରି ଆଜି ବିଜୟ ଲାଭ କରି ସରପଞ୍ଚ ୱାର୍ଡ ମେମ୍ବର ଜିଲ୍ଲା ପରିଷଦ କି ଏମ୍ଏଲ୍ଏ କି ଏମ୍ ପି ସେମାନେ ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ଦେଇକି ନିର୍ବାଚନ ଜିତିଥାନ୍ତି। ତ ଏ ବିଷୟରେ ଆପଣ କ'ଣ କହିବେ? ଆମେ 1 ନମ୍ବର ୱାର୍ଡ ଠାରୁ 11 ନମ୍ବର ୱାର୍ଡ ପର୍ଯ୍ୟନ୍ତ ଆମେ ଯୁବପିଢ଼ି ଯେଉଁ ପ୍ରତିଶ୍ରୁତି ଦେଇଛୁ 5 ବର୍ଷ ମଧ୍ୟରେ ସମ୍ପୂର୍ଣ୍ଣ ପୂର୍ଣ୍ଣ କରିବୁ ଏବଂ ଲୋକଙ୍କୁ ସାର୍ ଏଇଟା ଆପଣ ପାର୍ଟି ଜିତିଛନ୍ତି ବୋଲି ଭାବୁଛନ୍ତି ନା ପବ୍ଲିକର ବାଜିମାତ ବୋଲି ଭାବୁଛନ୍ତି? ପବ୍ଲିକର ବାଜିମାତ ଯୁବପିଢ଼ିର ବାଜିମାତ ଏଇଟା ଚାଲିମାର ଜିତିଛନ୍ତି ଆଜିକାର ଡେଟ୍ରେ ନୂଆଗଡ଼ ଇତିହାସରେ କେବେ ମାଛ ଚିହ୍ନ ପରାସ୍ତ ହେଇନି। ଏ ବର୍ଷ ମଧ୍ୟ ଆମେ ମାଛ ଚିହ୍ନରେ ଗୋଟେ ନିରୀହ ଗୋଟେ ଶିକ୍ଷିତ ଗୋଟେ ଯୁବତୀ ଝିଅଙ୍କୁ ଆମେ କରୁଥିଲୁ, ଗୋଟେ ଆଦିବାସୀ ଝିଅକୁ କ୍ୟାଣ୍ଡିଡେଟ୍ କରୁଥିଲୁ। ଆଉ ଆମେ ବିଶେଷ ଆଶାବାଦୀ ଥିଲୁ ୱାନ୍ ସାଇଡେଡ୍ ଜିତା ହବ ବୋଲି, କିନ୍ତୁ ପ୍ରଥମେ ଆଉ ଆମ ବିପକ୍ଷ ଦଳ କିଛି ଭଲ ପ୍ରଦର୍ଶନ କରିଥିଲେ, ଶେଷରେ ଆମେ ଭଲ ପ୍ରଦର୍ଶନ କରି ବିଜୟ ହାସଲ କରିଛୁ। ଯେଉଁଥିପାଇଁ ମୁଁ ସମସ୍ତ ଯୁବପିଢ଼ିଙ୍କୁ ଏବଂ ଆମ ସାଥିରେ କିଛି ପୁରୁଖା ନେତା ଆମ ସାଥିରେ ଅଛନ୍ତି ସେମାନଙ୍କୁ ମଧ୍ୟ ମୁଁ ବିଶେଷ ବିଶେଷ ଧନ୍ୟବାଦ ଦେବି। ସେମାନେ ଆମକୁ ଆଉ ସୁନ୍ଦର ଗାଇଡ୍ କରିଥିଲେ ଆଉ ଯୁବପିଢ଼ିମାନଙ୍କୁ